ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ଆମେ କଇଡ଼ ତରକାରୀ। କଇଡ଼ ତରକାରୀ ପାଇଁ ମୁଁ ପ୍ରଥମେ କଇଡ଼ ନେଇଯାଇଛି ଏଇଠି 100 ଗ୍ରାମ। ମୁଁ ଏଇଠି ବାଇଗଣ ନେଇଯାଇଛି 2ଟା, ସାରୁ ଗୋଟେ, କଖାରୁ ନେଇଯାଇଛି ଏଠି 50 ଗ୍ରାମ, ଆମର ଆଳୁ ନେଇଯାଇଛି 100 ଗ୍ରାମ। ଚାଲନ୍ତୁ, ଆମେ ଏଥର କଇଡ଼ ତରକାରୀ କରିବା। ତରକାରୀ ପାଇଁ ମସଲା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟିକି ସରୁ କରିକି ଆମେ ଏଇ ଉପରେ ରଖିଦେବା। ମୁଁ ଏଠି ନେଇଯାଇଛି ରସୁଣ କୋଲା, ଏଠୁ 8ରୁ 10 କୁଲା ରସୁଣ। ଜିରା ମୁଁ ନେଇଯାଇଛି 1 ଚାମଚ, ଗୋଟେ ଶୁଖିଲା ଲଙ୍କା, ଅଦା ଆମର ନେଇଯିବା, ସୋରିଷ 2 ଚାମଚ। ଭଲ ଭାବେ ଆମେ ଚାଲନ୍ତୁ ଗ୍ରାଇଣ୍ଡରରେ ଏଥର ପେଷ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଭଲ ଭାବେ ପେଷ୍ଟ କରିକି ଏ ଭାବରେ ଚିକଣ କରିକି ଆଣିଛି ହେରି। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଆମର କଇଡ଼ ତରକାରୀ। ଦେଖନ୍ତୁ, ବର୍ତ୍ତମାନ ମୁଁ ବସେଇ ଦେଇଛି ଗୋଟେ କଡ଼େଇ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ଗ୍ୟାସ୍ ମୁଁ ଅନ୍ କରିଦେଇଛି। କଡ଼େଇ ଆମର ବର୍ତ୍ତମାନ ତାତିଗଲାଣି। ସେଥିରେ ଆମେ ଦେଇଦେବା ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ଦେଇପାରନ୍ତି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଟିକେ ଚିନି ଅଳ୍ପ ପକାଇ ଦେଉଛି କଲର୍ ଆସିବା ପାଇଁ। ବହୁତ ବଢ଼ିଆ କଲର୍ ଆସିବ। ବର୍ତ୍ତମାନ ଆମର ଏଥିରେ ପକାଇଦେବା ସୋରିଷ ହାଫ୍ ଚାମଚ। ମୁଁ ଏଠି ନେଇଯାଇଛି ଗୋଟେ ଶୁଖିଲା ଲଙ୍କା। ଭଲ ଭାବେ ମିଶାଇଦେବା। ସୋରିଷ ବର୍ତ୍ତମାନ ଆମର ଫୁଟିଗଲା। ସୋରିଷ ବର୍ତ୍ତମାନ ଆମର ଫୁଟିଗଲାଣି। ଏଥିରେ ଦେଇଦେବା ଆମେ ପିଆଜ। ପିଆଜକୁ ଆମେ ଭଲ ଭାବେ ଭାଜିବା, ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଭଲ ଭାବେ ଲାଲ ହେଇଗଲାଣି। ଆମେ ମସଲାକୁ ଏଥିରେ ପକାଇଦେବା, ବାଟି ରଖିଥିଲେ ଯେଉଁ ଆଗରୁ। ମସଲାକୁ ଭଲ ଭାବେ ଆମେ ମିଶାଇଦେବା ପିଆଜ ସାଙ୍ଗରେ। ବର୍ତ୍ତମାନ ଆମେ ଛାଡ଼ିଦେବା ଭଲ ଭାବେ ଫୁଟିବା ପାଇଁ, ମସଲା ସିଝିବ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ତେଲରୁ ଆମର ଭଲ ଭାବେ ଛାଡ଼ି ଯାଇଛି। ମସଲା ଆମର ପ୍ରସ୍ତୁତ ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଆମର କରି ପାଉଡ଼ର, ମ୍ୟାଗି ମସଲା, ଚିକେନ୍ ମସଲା, ହଳଦୀ ପାଉଡ଼ର। ଚାଲନ୍ତୁ, ଆମେ ଭଲ ଭାବେ ଏଥିରେ ମିଶାଇଦେବା। ହଳଦୀଟା ପଛରେ ଦେଲେ ଆମର ମସଲାଟା ଲାଗିବନି। ମସଲାଟା ଆମର ସିଝିଗଲେ ଭଲ ଭାବେ ତେଲଟା ଭଲ ଭାବେ ବାହାରି ପଡ଼ିଲେ ତାପରେ ଅଳ୍ପ ପାଣି ଦେଇଦେବା। ଭଲ ଭାବେ ଆମେ ମିଶାଇଦେବା। ଦେଖନ୍ତୁ, ମସଲାଟା ଆମର କେତେ ବଢ଼ିଆ ଭଲ ଭାବେ ଆମର ମସଲା ତେଲ ଉପରକୁ ବାହାରି ପଡ଼ିଲାଣି। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ। ବର୍ତ୍ତମାନ ଆମ ସବୁ ପରିବା ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ତ ଆପଣଙ୍କୁ କହିଛି ଆଗରୁ। ଚାଲନ୍ତୁ, ସବୁ ପରିବା ପକାଇଦେବି ଏଥିରେ। ମୁଁ ପକାଇ ଦେଇକି ଆମେ ପରିବାକୁ ଭଲ ଭାବେ ମିଶାଇଦେବା ମସଲାରେ। କଣ୍ଟିନ୍ୟୁ ଏ ଭାବରେ ମସଲାକୁ ମିଶାଇବେ, ନହେଲେ ଆମର ତଳୁ ଲାଗିଯାଇପାରେ। କଇଡ଼କୁ ପକାଇଦେବା। ମୁଁ କଇଡ଼କୁ ଗୋଟେ ବାମ୍ଫ ଗୋଟେ ସିଝେଇ ଦେଇଛି। ଆପଣ ପ୍ରଥମେ କଇଡ଼କୁ ଗୋଟେ ବାମ୍ଫ ଦେଇଦେବେ, କଇଡ଼ର ଆମର କଷା ଅଂଶଟା ପଳେଇବ। ଅଳ୍ପ ପାଣି ଦେଇଦେବା। ଭଲ ଭାବେ ମସଲାରେ ଆମେ ମିଶାଇଦେବା। ବର୍ତ୍ତମାନ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ଚାଲନ୍ତୁ ଏଥିରେ ଆମର ମସଲା ବି ଆମର କଷିଗଲାଣି ଭଲ ଭାବେ। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ପାଣି। ପରିବା ସିଝିବାକୁ ଭଲ ଭାବେ ଆମେ ମିଶାଇଦେବା ପାଣିରେ। ଅଳ୍ପ ଆମେ ସିଝିବାକୁ ଛାଡ଼ିଦେବା ଏମିତି ଅଧଘଣ୍ଟେ। ଦେଖନ୍ତୁ, ପରିବା ବର୍ତ୍ତମାନ ଆମର ଭଲ ଭାବେ ଆମର ସିଝିଗଲାଣି। ଦେଖନ୍ତୁ, ଆପଣ ଭାବୁଥିବେ କଇଡ଼ କେଉଁଠି ମିଳୁଛି। ଏହା ବ୍ରହ୍ମପୁର ଲାଇନ୍ ପଟେ, ଆମର ଖୋର୍ଦ୍ଧା ଲାଇନ୍ରେ ମିଳେ। ଆପଣ ଘରେ ଆଣିକି ଥରେ ଏମିତି ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଆମର କଇଡ଼ ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ପସନ୍ଦ ହେଇଥିବ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।